ବନ୍ଧୁଗଣ, ପବିତ୍ର ରଥଯାତ୍ରାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ ଉପରେ କୃପା ସବୁବେଳେ ରଖିଥାନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପ୍ରେମ ଜୀବନରେ ଆକର୍ଷଣ, ଆତ୍ମବିଶ୍ୱାସ ଏବଂ ସମ୍ପର୍କରେ ନୂଆ ଉଷ୍ମତା ଦେଖିବାକୁ ମିଳିପାରେ। ଗ୍ରହମାନଙ୍କର ତଥ୍ୟ ଅନୁସାରେ ଶୁକ୍ର ସିଂହ ରାଶିରେ ମଘା ନକ୍ଷତ୍ରରେ ଅବସ୍ଥିତ ଥିବାରୁ ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ। ଲୋକମାନେ ଆପଣଙ୍କର କଥା ଓ ବ୍ୟବହାର ପ୍ରତି ସହଜରେ ଆକୃଷ୍ଟ ହୋଇପାରନ୍ତି। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ନୂଆ ପରିଚୟ, ଭବିଷ୍ୟତରେ ଭଲ ସମ୍ପର୍କର ଆରମ୍ଭ ହୋଇପାରେ। ତେବେ କେତୁ ମଧ୍ୟ ସିଂହ ରାଶିରେ ଅବସ୍ଥିତ ଥିବାରୁ ମନରେ କେବେ କେବେ ଅନାବଶ୍ୟକ ସନ୍ଦେହ କିମ୍ବା ଭାବନାତ୍ମକ ଦୂରତା ସୃଷ୍ଟି ହୋଇପାରେ। ସାଥୀଙ୍କ କଥାକୁ ଭୁଲ ଅର୍ଥରେ ନେବା ପରିବର୍ତ୍ତେ ଖୋଲା ମନରେ ଆଲୋଚନା କଲେ ସମସ୍ୟା ସହଜରେ ସମାଧାନ ହୋଇଯିବ। ଅହଙ୍କାର କିମ୍ବା ମୁଁ ହିଁ ଠିକ୍ ମନୋଭାବ ଆଜି ସମ୍ପର୍କ ପାଇଁ ଠିକ୍ ନୁହେଁ। ମିଥୁନ ରାଶିରେ ସୂର୍ଯ୍ୟ ଓ ବକ୍ରି ବୁଧ ଆପଣଙ୍କର ଏକାଦଶ ଭାବକୁ ସକ୍ରିୟ କରୁଥିବାରୁ ମିତ୍ରତାରୁ ପ୍ରେମର ଆରମ୍ଭ ହେବାର ସମ୍ଭାବନା ରହିଛି। କିନ୍ତୁ ବକ୍ରି ବୁଧଙ୍କ ପ୍ରଭାବରେ ସନ୍ଦେହ, ଫୋନ୍ କିମ୍ବା ସୋସିଆଲ ମିଡ଼ିଆ କଥାବାର୍ତ୍ତାରେ ଛୋଟ ଭୁଲ ବୁଝାମଣା ହୋଇପାରେ। କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ କଥାକୁ ଭଲ ଭାବରେ ଶୁଣନ୍ତୁ। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ଦର୍ଶାଉଛି ଯେ ଆପଣ ମନର କଥା ସବୁବେଳେ ପ୍ରକାଶ କରିପାରିବେ ନାହିଁ। ତଥାପି ସନ୍ଧ୍ୟା 7:51 ପରେ ଚନ୍ଦ୍ର ସିଂହ ରାଶିରେ ପ୍ରବେଶ କରିବା ସହ ଆପଣଙ୍କର ଆତ୍ମବିଶ୍ୱାସ, ଆକର୍ଷଣ ଓ ପ୍ରେମ ପ୍ରକାଶ କରିବାର କ୍ଷମତା ବଢ଼ିବ। ଏହି ସମୟରେ ସାଥୀଙ୍କ ସହ ଭଲ କଥାବାର୍ତ୍ତା କିମ୍ବା ସାକ୍ଷାତ ହେବାର ଯୋଗ ଅଧିକ ଶକ୍ତିଶାଳୀ ରହିବ। ଆଜିର ସିଦ୍ଧି ଯୋଗ ଏବଂ ସନ୍ଧ୍ୟାର ଅମୃତ ଯୋଗ ପ୍ରେମ ସମ୍ପର୍କକୁ ଆହୁରି ମଧୁର କରିବା, ପୁରୁଣା ମନୋମାଳିନ୍ୟକୁ ଦୂର କରିବା ଏବଂ ଭବିଷ୍ୟତକୁ ନେଇ ସକାରାତ୍ମକ ନିଷ୍ପତ୍ତି ନେବା ପାଇଁ ଅନୁକୂଳ। ମୋଟ ଉପରେ ଆଜି ସିଂହ ରାଶିର ପ୍ରେମ ଜୀବନର ସଫଳତାର ଚାବି ହେଉଛି ଅହଙ୍କାର ପରିବର୍ତ୍ତୀ ବିଶ୍ୱାସ, ଖୋଲା ମନରେ କଥାବାର୍ତ୍ତା ଏବଂ ସାଥୀଙ୍କ ଭାବନାକୁ ସମ୍ମାନ ଦେବା। ଏହା କଲେ ସମ୍ପର୍କ ଆହୁରି ଦୃଢ଼ ଏବଂ ଆନନ୍ଦମୟ ହେବ। ତେବେ ବନ୍ଧୁଗଣ, କ୍ୟାରିୟର କ୍ଷେତ୍ର ଦୃଷ୍ଟିରୁ ଦେଖିଲେ ଆଜି ଦାୟିତ୍ୱ ବୁଦ୍ଧି, ନେତୃତ୍ୱ କ୍ଷମତା ଏବଂ ଦୀର୍ଘମିଆଦୀ ଯୋଜନା ଉପରେ ଅଧିକ ଗୁରୁତ୍ୱ ରହିବ। ସୂର୍ଯ୍ୟ ମିଥୁନ ରାଶିରେ ପୁନର୍ବସୁ ନକ୍ଷତ୍ରରେ ଅବସ୍ଥିତ ଥିବାରୁ ଏକାଦଶ ଭାବ ସକ୍ରିୟ ରହିଛି। ଏହା ଫଳରେ ଟିମ୍ ୱାର୍କ, ପ୍ରଫେସନାଲ ନେଟୱାର୍କ ଏବଂ ବରିଷ୍ଠଙ୍କ ସହଯୋଗ ମାଧ୍ୟମରେ କାର୍ଯ୍ୟରେ ଭଲ ଅଗ୍ରଗତି ହୋଇପାରେ। ବକ୍ରି ବୁଧ ମିଥୁନ ରାଶିରେ ଥିବାରୁ ମିଟିଂ, ରିପୋର୍ଟ, ଇମେଲ୍, ଡାଟା ଏବଂ ଅଫିସିଆଲି କମ୍ୟୁନିକେସନରେ ଛୋଟ ଭୁଲ ହେବାର ସମ୍ଭାବନା ରହିଛି। ତେଣୁ କୌଣସି ପ୍ରୋଜେକ୍ଟ ଦାଖଲ କରିବା କିମ୍ବା ନୂଆ ଚୁକ୍ତିରେ ସମ୍ମତି ଦେବା ପୂର୍ବରୁ ସମସ୍ତ ତଥ୍ୟକୁ ପୁଣି ଥରେ ଯାଞ୍ଚ କରନ୍ତୁ। ଆଜି ସାବଧାନତା ଆସନ୍ତା ଦିନର ବଡ଼ ସମସ୍ୟାକୁ ଏଡ଼ାଇ ପାରିବ। ସିଂହ ରାଶିରେ ଶୁକ୍ର ଓ କେତୁଙ୍କର ଉପସ୍ଥିତି ଦର୍ଶାଉଛି ଯେ ଆପଣଙ୍କର କାର୍ଯ୍ୟଦକ୍ଷତା ଲୋକଙ୍କ ଦୃଷ୍ଟିକୁ ଆସିବ, କିନ୍ତୁ କେତୁର ପ୍ରଭାବରେ ନିଜ ପରିଶ୍ରମର ପ୍ରଶଂସା ତୁରନ୍ତ ନ ମିଳିପାରେ। ଏହାକୁ ନେଇ ନିରାଶ ନ ହୋଇ ନିଜର କାମର ଗୁଣବତ୍ତା ଉପରେ ଧ୍ୟାନ ଦେବା ଅଧିକ ଲାଭଦାୟକ ହେବ। ମୀନ ରାଶିରେ ଶନି ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ଆଜି ଦୀର୍ଘମିଆଦୀ ପ୍ରୋଜେକ୍ଟ, ଗବେଷଣାମୂଳକ କାମ, ଫାଇନାନ୍ସ କିମ୍ବା ପ୍ରଶାସନିକ ଦାୟିତ୍ୱରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଶୀଘ୍ର ଫଳ ଅପେକ୍ଷା ନ କରି ନିୟମିତ ପରିଶ୍ରମ କଲେ ଆଗାମୀ ସମୟରେ ଏହାର ଭଲ ପ୍ରତିଫଳ ମିଳିବ। ଆଜିର ସିଦ୍ଧି ଯୋଗ ଏବଂ ସନ୍ଧ୍ୟାର ଅମୃତ ଯୋଗ ଇଣ୍ଟରଭ୍ୟୁ, ବ୍ୟବସାୟିକ ଆଲୋଚନା, ନୂଆ ପ୍ରୋଜେକ୍ଟର ଆରମ୍ଭ କିମ୍ବା ବରିଷ୍ଠଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଅନୁକୂଳ ରହିବ। ମୋଟ ଉପରେ ଆଜି ସିଂହ ରାଶିରେ କ୍ୟାରିୟରରେ ସଫଳତାର ମୂଳମନ୍ତ୍ର ହେବ ଧୈର୍ଯ୍ୟ, ସଠିକ୍ ଯୋଗାଯୋଗ, ଟିମ୍ ୱାର୍କ ଏବଂ କାର୍ଯ୍ୟର ଗୁଣବତ୍ତାକୁ ପ୍ରାଥମିକତା ଦେବା। ଏହି ନୀତି ଅନୁସରଣ କଲେ ଆଜିର ପରିଶ୍ରମ ଭବିଷ୍ୟତରେ ପଦୋନ୍ନତି ଓ ସମ୍ମାନର ପଥ ଖୋଲିଦେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଆଜି ଗ୍ରହମାନଙ୍କର ପ୍ରଭାବ ଶାରୀରିକ ଶକ୍ତି ଓ ମାନସିକ ସନ୍ତୁଳନ ଉଭୟକୁ ପ୍ରଭାବିତ କରିବ। ଚନ୍ଦ୍ର କର୍କଟ ରାଶିରେ ଅଶ୍ଳେଷା ନକ୍ଷତ୍ରରେ ରହି ସିଂହ ରାଶିର ଦ୍ୱାଦଶ ଭାବକୁ ସକ୍ରିୟ କରୁଛନ୍ତି। ଏହି କାରଣରୁ ଦିନର ପ୍ରଥମ ଭାଗରେ ଅଳ୍ପ କ୍ଳାନ୍ତି, ମାନସିକ ଅସ୍ଥିରତା କିମ୍ବା ପର୍ଯ୍ୟାପ୍ତ ବିଶ୍ରାମର ଅଭାବ ଅନୁଭବ ହୋଇପାରେ। ଏହା କୌଣସି ଗୁରୁତର ସମସ୍ୟାର ସଂକେତ ନୁହେଁ, ବରଂ ଶରୀରକୁ ବିଶ୍ରାମ ଦେବାର ବୋଲି ଇଙ୍ଗିତ କରୁଛି। ଗୁରୁ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ରରେ ଥିବାରୁ ଶରୀରର ପୁନରୁଦ୍ଧାର କ୍ଷମତା ଭଲ ରହିବ। ଯଦି ଗତ କିଛି ଦିନ ଧରି କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ କରୁଥିଲେ, ତେବେ ଆଜି ଧୀରେ ଧୀରେ ସୁଧାର ଦେଖିବାକୁ ମିଳିପାରେ। ଅନ୍ୟପଟେ ମଙ୍ଗଳ ବୃଷ ରାଶିରେ ଥିବାରୁ କାର୍ଯ୍ୟଚାପ କିମ୍ବା ଦୈନନ୍ଦିନ ଦାୟିତ୍ୱ ଶରୀରକୁ ଅଧିକ ପରିଶ୍ରମ କରାଇପାରେ, ତେଣୁ କାମ ମଧ୍ୟରେ ଛୋଟ ଛୋଟ ବିରତି ନେବା ଲାଭଦାୟକ ହେବ। ବକ୍ରି ବୁଧ ମିଥୁନ ରାଶିରେ ଥିବାରୁ ଅନିୟମିତ ଦୈନନ୍ଦିନ ଅଭ୍ୟାସ, କମ୍ ନିଦ୍ରା କିମ୍ବା ଅଧିକ ମାନସିକ ଚାପ ଶରୀର ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଆଜି ନିଜର ଦୈନନ୍ଦିନ ରୁଟିନକୁ ଶୃଙ୍ଖଳିତ ରଖିବା ହିଁ ସବୁଠାରୁ ବଡ଼ ଔଷଧ ହେବ। ଆଜିର ସିଦ୍ଧି ଯୋଗ ସ୍ୱାସ୍ଥ୍ୟରେ ସକାରାତ୍ମକ ସୁଧାର ପାଇଁ ଅନୁକୂଳ। ବିଶେଷ କରି ସନ୍ଧ୍ୟା 7:51 ପରେ ଚନ୍ଦ୍ର ସିଂହ ରାଶିକୁ ପ୍ରବେଶ କରିବା ସହ ମାନସିକ ଉତ୍ସାହ, ଆତ୍ମବିଶ୍ୱାସ ଏବଂ ଶରୀରରେ ନୂଆ ସତେଜତା ଅନୁଭବ ହେବ। ସନ୍ଧ୍ୟାର ଅମୃତ ଯୋଗ ସମୟରେ ହାଲୁକା ବ୍ୟାୟାମ, ପ୍ରାଣାୟାମ କିମ୍ବା ଧ୍ୟାନ କଲେ ତାହାର ଫଳ ଅଧିକ ଭଲ ମିଳିପାରେ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ଆୟର ନୂଆ ସମ୍ଭାବନା ରହିଥିଲେ ମଧ୍ୟ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ହେବ। ସୂର୍ଯ୍ୟ ଓ ବକ୍ରି ବୁଧ ମିଥୁନ ରାଶିରେ ଏକାଦଶ ଭାଗକୁ ସକ୍ରିୟ କରୁଛନ୍ତି। ଏହା ନେଟୱାର୍କ, ପୁରୁଣା ସମ୍ପର୍କ, କମିଶନ, ଅନଲାଇନ୍ କାମ କିମ୍ବା ଦଳଗତ ପ୍ରୟାସ ମାଧ୍ୟମରେ ଲାଭର ସୁଯୋଗ ଆଣିପାରେ। କିନ୍ତୁ ବୁଧ ବକ୍ରି ଅବସ୍ଥାରେ ଥିବାରୁ ଆର୍ଥିକ ହିସାବ, ବ୍ୟାଙ୍କ ଲେନଦେନ କରିବା, ୟୁପିଆଇ ପେମେଣ୍ଟ, କର ଦସ୍ତାବିଜ କିମ୍ବା ବ୍ୟବସାୟିକ ଚୁକ୍ତିରେ ଶୀଘ୍ରତା କରିବା ଠିକ୍ ହେବ ନାହିଁ। ଯେଉଁ ଟଙ୍କା ଆସିବା ବାକି ଅଛି, ସେଥିପାଇଁ ପୁଣି ଥରେ ସମ୍ପର୍କ କରିବା ଲାଭଦାୟକ ହୋଇପାରେ। ସିଂହ ରାଶିରେ ଶୁକ୍ର ଥିବାରୁ ନିଜର ବ୍ୟକ୍ତିଗତ ଛବି, ସୌନ୍ଦର୍ଯ୍ୟ, ବ୍ରାଣ୍ଡିଂ, କଳା, ମିଡିଆ, ମନୋରଞ୍ଜନ କିମ୍ବା ସୃଜନଶୀଳ କାମ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଭଲ ଆର୍ଥିକ ସୁଯୋଗ ମିଳିପାରେ। ଅନ୍ୟପଟେ କେତୁ ଅନାବଶ୍ୟକ ବିଳାସୀ ଖର୍ଚ୍ଚ କରିବାର ପ୍ରବୃତ୍ତି ବଢ଼ାଇପାରେ, ତେଣୁ ବଜେଟ୍ ଅନୁଯାୟୀ ଚାଲିବା ଉଚିତ। ମୀନ ରାଶିରେ ଶନି ଅଷ୍ଟମ ଭାବକୁ ପ୍ରଭାବିତ କରିବାରୁ ଋଣ, ବୀମା, କର କିମ୍ବା ଦୀର୍ଘମିଆଦୀ ବିନିଯୋଗ ସମ୍ବନ୍ଧୀୟ ବିଷୟରେ ଗମ୍ଭୀରତାର ସହ ନିଷ୍ପତ୍ତି ନେବା ଆବଶ୍ୟକ। ଶୀଘ୍ର ଲାଭର ଲୋଭ ଅପେକ୍ଷା ସୁରକ୍ଷିତ ଏବଂ ଯୋଜନାବଦ୍ଧ ଆର୍ଥିକ ପଦକ୍ଷେପ ଅଧିକ ଲାଭ ଦେବ। ଆଜିର ସିଦ୍ଧି ଯୋଗ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ଓ ସନ୍ଧ୍ୟାର ଅମୃତ ଯୋଗ ନୂଆ ବ୍ୟବସାୟିକ ଆଲୋଚନା, ଗ୍ରାହକ ସହ ସମ୍ପର୍କ କିମ୍ବା ଆୟ ବଢ଼ାଇବାର ରଣନୀତି ନିର୍ଦ୍ଧାରଣ ପାଇଁ ଅନୁକୂଳ ରହିବ।